ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 5 ତାରିଖ ବୁଧବାର। 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେହି ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଲାଟେଷ୍ଟ ଟପ୍ ନ୍ୟୁଜ୍ ପ୍ରୋଭାଇଡ୍ କରିବା ପାଇଁ। ନମ୍ବର 1, ଗରିବଙ୍କ ପାଇଁ ଶସ୍ତାରେ ଖାଦ୍ୟ ସାମଗ୍ରୀ ଯୋଗାଇ ପାରନ୍ତି ମୋଦି ସରକାର। ବିପିଏଲ୍ କାର୍ଡଧାରୀଙ୍କୁ ମୋଦି ସରକାର ଶସ୍ତାରେ ଖାଦ୍ୟ ସାମଗ୍ରୀ ଯୋଗାଇ ପାରନ୍ତି। ଗତବର୍ଷ ବଳକା ରହିଥିବା ଖାଦ୍ୟ ସାମଗ୍ରୀ ଚାଉଳ, ଚିନି, ଗହମ ଆଦି ଗୋଦାମରେ ଜମା ହୋଇ ରହିଛି, ତେଣୁ ନୂଆ ଖାଦ୍ୟ ସାମଗ୍ରୀ ରଖିବା ପାଇଁ ସ୍ଥାନ ନାହିଁ। ଏଭଳି ସ୍ଥିତିରେ ପୁରୁଣା ମହଜୁଦ ଖାଦ୍ୟ ସାମଗ୍ରୀକୁ ରିହାତି ଦରରେ ବିପିଏଲ୍ କାର୍ଡଧାରୀଙ୍କୁ ବାଣ୍ଟିବା ପାଇଁ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ସରକାରଙ୍କୁ ଏହି ପ୍ରସ୍ତାବ ଦେଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏ ବାବଦରେ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାର ଯଦି FCI ର ପ୍ରସ୍ତାବରେ ରାଜି ହୁଅନ୍ତି ତାହେଲେ 16.3 କୋଟି ଲୋକ ଉପକୃତ ହେବେ। ନମ୍ବର 2, ବାୟୁସେନା AN-32 ପତ୍ତା ମିଳୁନି ସର୍ଚ୍ଚ ଅପରେସନରେ ଇସ୍ରୋ ସାଟେଲାଇଟ୍। ସୋମବାର ମଧ୍ୟାହ୍ନରୁ ମଝି ଆକାଶରେ ଉଡ଼ିଥିବା ବେଳେ ନିଖୋଜ ହୋଇଥିବା ବାୟୁସେନା AN-32 ବିମାନକୁ ନେଇ ସସ୍ପେନ୍ସ ଜାରି ରହିଛି। ବିମାନଟିକୁ ଠାବ କରିବା ପାଇଁ ଗତକାଲିଠାରୁ ଉଭୟ ସ୍ଥଳସେନା ଓ ବାୟୁସେନାର ଏକାଧିକ ବିମାନ, ହେଲିକପ୍ଟର ଓ ଯବାନ ନିୟୋଜିତ ହୋଇଥିଲେ ହେଁ ଏହାର କୌଣସି ପତ୍ତା ମିଳିନାହିଁ। ମଙ୍ଗଳବାର ନିଖୋଜ ବିମାନର ସନ୍ଧାନ କରିବା ପାଇଁ ଇସ୍ରୋ ପକ୍ଷରୁ ସାଟେଲାଇଟ୍ ମୁତୟନ କରାଯାଇଛି। ତଥାପି ରିପୋର୍ଟ ଲେଖା ହେବା ଯାଏ ସାଟେଲାଇଟ୍ ମଧ୍ୟ ନିଖୋଜ ବିମାନକୁ ଠାବ କରିପାରିନାହିଁ। ନମ୍ବର 3, ଆୟୁଷ୍ମାନ ଲାଗୁ ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସକାରାତ୍ମକ ଆଲୋଚନା। ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାକୁ ଲାଗୁ କରିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଛି। ଆଗାମୀ ଆଲୋଚନାରେ ରାଜ୍ୟବାସୀଙ୍କ ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ଆଲୋଚନାରେ ସକାରାତ୍ମକ ହୋଇଥିବା ଉଭୟ ମୁଖ୍ୟ ଶାସନ ସଚିବ ଓ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ CEO ଇନ୍ଦୁଭୂଷଣ ବୈଠକରେ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀ ପାଢ଼ୀ କହିଛନ୍ତି ଯେ ଆଉ 2-3 ପର୍ଯ୍ୟାୟ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାକୁ ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି, ତାହାକୁ ସମୀକ୍ଷା କରାଯାଉଛି। ଯଦି ରାଜ୍ୟବାସୀ ଏଥିରେ ଉପକୃତ ହେବାର ଦେଖାଯାଏ ତାହେଲେ ଲାଗୁ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟ ବୈଠକରେ ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ନମ୍ବର 4, ବଜେଟ୍ ପାଇଁ ଜନତାଙ୍କ ମତ ଲୋଡ଼ିଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ରାଜ୍ୟ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଲୋକଙ୍କ ମତାମତ ଲୋଡ଼ିଛନ୍ତି ସରକାର। ବଜେଟ୍ରେ କ'ଣ ବ୍ୟବସ୍ଥା ରହିବ ସେ ନେଇ ଜନସାଧାରଣ, ନାଗରିକ ସମାଜ, ସଂଘ ଓ ସଂଗଠନ ନିଜର ସୁଚିନ୍ତିତ ମତାମତ ଦେବାକୁ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। SMS, ଇମେଲ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ମତାମତ ପଠାଇ ପାରିବେ। ଅର୍ଥ ବିଭାଗ ପକ୍ଷରୁ ଦିଆଯାଇଥିବା odisha.budget@gov.in ଜରିଆରେ ମତାମତ ଦେଇପାରିବେ। ସେହିଭଳି 9438161111 ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା SMS ପଠାଇ ହେବ। June 15 ସୁଦ୍ଧା ମତାମତ ଦେବାକୁ ଅର୍ଥମନ୍ତ୍ରୀ କହିଛନ୍ତି। ନମ୍ବର 5, ଆଜି ଦେଶବାସୀ ପାଳନ ହେବ ଇଦ୍। ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ June 5 ବୁଧବାର ପାଳନ ହେବ। ଜମା ମସ୍ଜିଦ୍ର ସାହି ଇମାମ ସୟଦ ଅହମ୍ମଦ ବୁଖାରୀ ଘୋଷଣା କରିଛନ୍ତି। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ ଇଦ୍ ଚାନ୍ଦ ଦେଖାଯାଇଥିଲା। ଇଦ୍ ପର୍ବ ଉତ୍ସାହର ସହିତ ଦେଶବ୍ୟାପୀ ପାଳନ ହେବ। ଏହି ସୂଚନା ମିଳିବା ପରେ ମୁସଲମାନ ସମ୍ପ୍ରଦାୟର ଲୋକେ ରୋଜା ଭାଙ୍ଗିଛନ୍ତି। ମୁସଲମାନର ବହୁ ଅଞ୍ଚଳରେ ଖୁସିରେ ଆତସବାଜି ପ୍ରଦର୍ଶନ ମଧ୍ୟ ହୋଇଛି। ଏହାପରେ ଜଣେ ଅନ୍ୟ ଜଣକୁ ଆଲିଙ୍ଗନ କରି ଇଦ୍ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 6, ମୃତ୍ୟୁଞ୍ଜୟ ମହାପାତ୍ର ହେଲେ ଭାରତୀୟ ପାଣିପାଗ ବିଜ୍ଞାନର ମହାନିର୍ଦ୍ଦେଶକ। ଓଡ଼ିଶା ପାଣିପାଗ ବିଜ୍ଞାନ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମିଳିଛି ବଡ଼ ଦାୟିତ୍ୱ। ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଭାରତୀୟ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର IMD ମହାନିର୍ଦ୍ଦେଶକ ଭାବେ ନିଯୁକ୍ତ ଦିଆଯାଇଛି। August 1 ମହାନିର୍ଦ୍ଦେଶକ ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ। ଏବେ ସେ IMD ADG ରୂପେ କାର୍ଯ୍ୟ କରୁଛନ୍ତି। ନମ୍ବର 7, ବଣ୍ଟା ହେଲା ରଥଯାତ୍ରା ଦାୟିତ୍ୱ। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନଠୁ ନେଇ ମହାରଣା ପର୍ଯ୍ୟନ୍ତ ସବୁ ସ୍ତରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଅନ୍ୟପଟେ ରଥଯାତ୍ରାକୁ ସେହି ସରକାର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ସବୁ ଅଧିକାରୀ ନିଜ ଦାୟିତ୍ୱ ତୁଲାଇବେ। ସରକାର ପକ୍ଷରୁ ଜାରି ବିଜ୍ଞପ୍ତି ମୁତାବକ ADG ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କୁ ରେଳ ଓ ଉପକୂଳ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏହିପରି ସାଧାରଣ ପୋଲିସ ବ୍ୟବସ୍ଥା ଯାଞ୍ଚ କରିବେ ସଞ୍ଜୀବ ପଣ୍ଡା। ସୁରକ୍ଷା ଓ ସ୍ୱତନ୍ତ୍ର ଯାଞ୍ଚ ଦାୟିତ୍ୱ ରାଧାକୃଷ୍ଣ ଶର୍ମାଙ୍କୁ ଦିଆଯାଇଛି। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱରେ ରହିବେ IG ଅମିତାଭ ଠାକୁର। ସୌମେନ୍ଦ୍ର ପ୍ରଦର୍ଶନୀକୁ ଶ୍ରୀମନ୍ଦିରରେ ପୋଲିସ ତଦାରଖ ଦାୟିତ୍ୱ ମିଳିଛି। ଏହା ସହିତ ସୌମେନ୍ଦ୍ରକୁ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ନିୟୋଗର ନିଯୋଗ ସହ ସମନ୍ୱୟ ବି ରଖିବେ। ନମ୍ବର 8, ଦାୟିତ୍ୱ ନେଲେ ପ୍ରତାପ ଷଡ଼ଙ୍ଗୀ। ସାଂସଦ ପ୍ରତାପ ଷଡ଼ଙ୍ଗୀ ମଙ୍ଗଳବାର ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ବା MSME ଉଦ୍ୟୋଗର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବେ ମଙ୍ଗଳବାରଠାରୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ଦାୟିତ୍ୱ ମଙ୍ଗଳବାରଠାରୁ ହାତକୁ ନେଇଛନ୍ତି। ପୂର୍ବରୁ ନୀତିନ ସଡ଼କ ଓ ପରିବହନ ମନ୍ତ୍ରୀ ଭାବେ ପ୍ରଥମ ମୋଦି ସରକାରରେ କାମ କରିଥିଲେ। ଏଥର ତାଙ୍କ ବିଭାଗରେ ପରିବର୍ତ୍ତନ ହୋଇଛି। ଉଭୟ ପ୍ରତାପ ଏବଂ ନୀତିନ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ବରିଷ୍ଠ
ଅଧିକାରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ନମ୍ବର 9, ଭାରତରେ ଶିବଙ୍କ ଉଚ୍ଚତମ ମୂର୍ତ୍ତି ତିଆରି କରିବ ନୂଆ ରେକର୍ଡ। ଗୁଜରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି ପରେ ପୁଣି ଏକ ସୁଉଚ୍ଚ ମୂର୍ତ୍ତି ଏବେ ଚର୍ଚ୍ଚାରେ। ରାଜସ୍ଥାନରେ ସଂହାରକର୍ତ୍ତା ଶିବଙ୍କର ଉଚ୍ଚତମ ମୂର୍ତ୍ତି ଏବେ ନିର୍ମାଣାଧୀନ ରହିଛି। ମିଳିଥିବା ସୂଚନା ଅନୁଯାୟୀ ଏହାର କାମ ଏବେ ଜୋରସୋରରେ ଚାଲିଛି ଏବଂ ଆସନ୍ତା ଅଗଷ୍ଟରେ ଏହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ରାଜସ୍ଥାନର ନାଥ ଦ୍ୱାରା ନିକଟସ୍ଥ ଗଣେଶ ଟିକ୍ରିଠାରେ ନିର୍ମାଣ କରାଯାଇଥିବା ଏହି ମୂର୍ତ୍ତିରେ 2500 ଟନ୍ ରିଫାଇନ୍ ଇସ୍ପାତ ବ୍ୟବହାର ହୋଇଛି। ଏହାର ଉଚ୍ଚତା 351 ଫୁଟ, 20 ଫୁଟ, 110 ଫୁଟ ଏବଂ 270 ଫୁଟ ଉଚ୍ଚତାରେ ପରିଦର୍ଶକ ପାଇଁ 3 ଗ୍ୟାଲେରୀ ମଧ୍ୟ ରହିଛି। 270 ଫୁଟ ଉଚ୍ଚରେ ଶିବଙ୍କ କାନ୍ଧ ରହିଛି। ତ୍ରିଶୂଳର ଉଚ୍ଚତା 315 ଫୁଟ ରହିବ। ଏହା ସମଗ୍ର ବିଶ୍ୱରେ ଚତୁର୍ଥ ଉଚ୍ଚତମ ମୂର୍ତ୍ତି ହେବ। ନମ୍ବର 10, କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ଆତଙ୍କବାଦୀକୁ ନିପାତ ଉପରେ ଗୁରୁତ୍ୱ। ଆତଙ୍କବାଦ ପ୍ରସଙ୍ଗରେ ଦେଶର ଜିରୋ ଟଲରାନ୍ସ ନୀତି ଜାରି ରହିବ। ଗତକାଲି କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ସୁରକ୍ଷା ସଂସ୍ଥାକୁ ନେଇ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଶରେ ବିଜେପିକୁ ଜନାଦେଶ ମିଳିଛି। ଏଭଳି ସ୍ଥିତିରେ ସମାଲୋଚନାକୁ ଖାତିର ନ କରି ଆତଙ୍କବାଦୀ ନିପାତ ଉପରେ ଗୁରୁତ୍ୱ ଦେବାକୁ ଅମିତ ଶାହା ପରାମର୍ଶ ଦେଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ଏହି ନୀତି ସରକାରଙ୍କୁ ସଫଳତା ଦେବ ବୋଲି ଗୃହ ମନ୍ତ୍ରଣାଳୟ କହିଛି। ନମ୍ବର 11, ମ୍ୟୁନିସିପାଲିଟି ନିର୍ବାଚନରେ ମମତାଙ୍କୁ ଜୋରଦାର ଝଟକା ଦେଲା ବିଜେପି। 26-0 ମୂଳପୋଛ ହେଲା ଟିଏମ୍ସି। ଲୋକସଭା ନିର୍ବାଚନରେ ଆରମ୍ଭ ହୋଇଥିବା ବିଜେପିର ଲହର ପଶ୍ଚିମବଙ୍ଗରେ ଥମିବାର ନାଁ ନେଉନାହିଁ। ଲୋକସଭା ନିର୍ବାଚନରେ ମାତ୍ ଦେବା ପରେ ଏବେ ବିଜେପି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ ମ୍ୟୁନିସିପାଲିଟି ନିର୍ବାଚନରେ ମଧ୍ୟ ଝଟକା ଦେଇଛି। ମଙ୍ଗଳବାରରେ ଭାଟପାରା ମ୍ୟୁନିସିପାଲିଟି ନିର୍ବାଚନ ହୋଇଛି। ଏଠାରେ ବିଜେପି ଟିଏମ୍ସିର ମୂଳପୋଛ କରିଦେଇଛି। ପୁରା ନଗରପାଳିକାରେ ମମତା ବାନାର୍ଜୀଙ୍କ ଜଣେ ହେଲେ ପ୍ରାର୍ଥୀ ବିଜୟ ହୋଇନାହାନ୍ତି। ଏଠାରେ 26-26 ବିଜେପି ପ୍ରାର୍ଥୀ ହୋଇଛନ୍ତି। ବିଜେପି ନୂତନ ଚେୟାରମ୍ୟାନ୍ ଭାବେ ସୌରଭ ସିଂହ ନିର୍ବାଚିତ ହୋଇଛନ୍ତି। ନମ୍ବର 12, ଗୃହମନ୍ତ୍ରୀ ଅମିତ ଶାହା ପ୍ରସ୍ତୁତ କଲେ ଟପ୍ 10 ଆତଙ୍କବାଦୀଙ୍କ ତାଲିକା। ଗୃହମନ୍ତ୍ରୀ ପଦ ସମ୍ଭାଳିବା ପରେ ଅମିତ ଶାହା ଆକ୍ସନ ମୋଡ୍ରେ ଆସିଯାଇଛନ୍ତି। ଶାହା ସର୍ବପ୍ରଥମେ ଜାମ୍ମୁ କାଶ୍ମୀରରେ ସକ୍ରିୟ ଟପ୍ 10 ଆତଙ୍କବାଦୀଙ୍କ ତାଲିକା ପ୍ରସ୍ତୁତ କରାଇଛନ୍ତି। ଶାହାଙ୍କୁ ଏହି ନିଷ୍ପତ୍ତି ପରେ ସନ୍ଦେଶ ମିଳିଛି ଯେ ସେ ଆତଙ୍କବାଦୀଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି ସେଥିରେ ହିଜିବୁଲ ମୁଜାହିଦ୍ଦିନ, ଇସ୍କର ଏ ତୌବା, ଜୈସ୍ ଏ ମହମ୍ମଦ ଓ ଅଲ୍ ବଦର ପରି ଆତଙ୍କୀ ସଂଗଠନର ପ୍ରମୁଖ ଆତଙ୍କୀ ସାମିଲ। ଏହି ଆତଙ୍କବାଦୀ ଜାମ୍ମୁ କାଶ୍ମୀରର ବିଭିନ୍ନ ଇଲାକାରେ ଆତଙ୍କୀ ଘଟଣା ଘଟାଉଛନ୍ତି। ନମ୍ବର 13, ଟେରର ଫଣ୍ଡିଙ୍ଗ ଗିରଫ କରି 10 ଦିନିଆ ରିମାଣ୍ଡରେ 3 ବିଚ୍ଛିନ୍ନତାବାଦୀ ନେତାଙ୍କୁ ନେଲା ଏନ୍ଆଇଏ। ରାଷ୍ଟ୍ରୀୟ ତଦନ୍ତକାରୀ ଏଜେନ୍ସି କାଶ୍ମୀରର ଘାଟିରେ ଟେରର ଫଣ୍ଡିଙ୍ଗ ମାମଲାରେ କାର୍ଯ୍ୟାନୁଷ୍ଠାନ ଜୋରଦାର କରିଛି। ଏନ୍ଆଇଏ 3 ପ୍ରମୁଖ ବିଚ୍ଛିନ୍ନତାବାଦୀ ନେତା ଆସିଆ ଅଦ୍ରାବି, ସବିର ଶାହା ଓ ମସରତ ଆଲମଙ୍କୁ ଗିରଫ କରି ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟରେ ହାଜର କରିଛି। କୋର୍ଟ 3 ଜଣଙ୍କୁ ଏନ୍ଆଇଏର 10 ଦିନିଆ ରିମାଣ୍ଡରେ ପଠାଇ ଦେଇଛି। ବିଜେପି ଅଧ୍ୟକ୍ଷ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ପଦ ସମ୍ଭାଳିବାର ସପ୍ତାହ ମଧ୍ୟରେ କାଶ୍ମୀରରେ ଆତଙ୍କୀ ବିରୋଧରେ ଏହା ପ୍ରଥମ ବଡ଼ କାର୍ଯ୍ୟାନୁଷ୍ଠାନ। ନମ୍ବର 14, ମାୟାବତୀଙ୍କ ପରେ ଅଖିଳେଶଙ୍କ ଜବାବ, ଏକାକି ଲଢ଼ିବୁ ବିଧାନସଭା ଉପନିର୍ବାଚନ। ଲୋକସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ଯେଉଁ ଉତ୍ସାହର ସହିତ ବୁଆ ବବୁଆ ଭତିଜା ଏକସଙ୍ଗେ ମଇଦାନକୁ ଆସିଥିଲେ, ମାତ୍ର ନିର୍ବାଚନର ଧରାଶାୟୀ ହେବା ପରେ ଏସ୍ପି ବିଏସ୍ପି ଅଲଗା ଅଲଗା ମାର୍ଗରେ ଯାଉଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ବହୁଜନ ସମାଜ ପାର୍ଟିର ପ୍ରମୁଖ ମାୟାବତୀ ଘୋଷଣା କରିଛନ୍ତି ଯେ ସେ ଆଗାମୀ ଉପନିର୍ବାଚନରେ ଏକାକି ଲଢ଼ିବେ। ଅନ୍ୟପଟେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ମଧ୍ୟ ଜବାବ ଦେଇ କହିଛନ୍ତି ଯେ ଯଦି ବିଏସ୍ପି ଏମିତି ଚାହୁଁଛି ତେବେ ଆମେ ମଧ୍ୟ ଏକାକି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ନମ୍ବର 15, ଭଦ୍ରକ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ବିସ୍ଫୋରଣ। ଭଦ୍ରକରେ ଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ବ୍ରିଚିଂ ଥିବା 3 ରୁମ୍ରେ ବିସ୍ଫୋରଣ ଘଟିଛି। ତ ସ୍ଥାନରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ମୁତାବକ କମ୍ପ୍ଲେକ୍ସ ପରିସରରେ ଥିବା 3 ରୁମ୍ରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ହୋଇଥିବା ରୁମ୍ରେ 130 ଟନ୍ ବ୍ଲିଚିଂ ପାଉଡର ରହିଥିଲା, କିନ୍ତୁ ବିସ୍ଫୋରଣର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ନମ୍ବର 16, 10 ବର୍ଷ ପରେ ପାକିସ୍ତାନକୁ ସେବା ପ୍ରଦାନ କଲା ବ୍ରିଟିଶ ଏୟାରୱେଜ୍। ଦୀର୍ଘ 10 ବର୍ଷ ପରେ ବ୍ରିଟିଶ ଏୟାରୱେଜ୍ର ନିଜ ବିମାନ ସେବା ପାକିସ୍ତାନକୁ ଆରମ୍ଭ କରିଛି। ବର୍ଷ 2008 ଇସ୍ଲାମାବାଦରେ ଏକ ବିସ୍ଫୋରଣ ଯୋଗୁଁ ବ୍ରିଟିଶ ଏୟାରୱେଜ୍ ନିଜର ବିମାନ ସେବା ପାକିସ୍ତାନକୁ ସ୍ଥଗିତ କରିଦେଇଥିଲା। ପ୍ରାୟ 10 ବର୍ଷ ପାକିସ୍ତାନର ରାଜଧାନୀ ଇସ୍ଲାମାବାଦ ସ୍ଥିତ ମେରଟରେ ହୋଟେଲରେ ଏକ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ପ୍ରାୟ 50 ଜଣ ଲୋକଙ୍କର ପ୍ରାଣହାନୀ ଘଟିଥିଲା। ଲଣ୍ଡନରୁ ରବିବାର ଆରମ୍ଭ ହୋଇଥିବା ଏହି ବିମାନ ସେବା ବର୍ତ୍ତମାନ ପରିପ୍ରେକ୍ଷୀରେ ସପ୍ତାହକୁ 3 ଚାଲିବ। ବୋଇଙ୍ଗ 787 ଡ୍ରିମ୍ଲାଇନ୍ରେ ଏହି ସେବା ଯୋଗାଇବ ବୋଲି ଜାତୀୟ ଗଣମାଧ୍ୟମ ଖବରରୁ ଜଣାପଡ଼ିଛି। ନମ୍ବର 17, ପାକିସ୍ତାନ ମୂଳ ନିବାସୀ ଲଣ୍ଡନ ମେୟର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତୀବ୍ର ଆଲୋଚନା। ପାକିସ୍ତାନୀ ମୂଳ ନିବାସୀ ଲଣ୍ଡନର ମେୟର ସାଦିକ୍ ଖାନ୍ ରବିବାର ଟ୍ରମ୍ପଙ୍କୁ 20 ଶତାବ୍ଦୀର ଫାଶୀବାଦୀମାନଙ୍କ ମଧ୍ୟରୁ ଜଣେ ବୋଲି କହିଛନ୍ତି। ଖାନ୍ କହିଛନ୍ତି ଯେ ବ୍ରିଟେନ୍କୁ ଏଭଳି ନେତା ପାଇଁ ଲାଲ୍ କାର୍ପେଟ୍ ପକାଇବା ଅନୁଚିତ। ଟ୍ରମ୍ପ ନିଜର ପତ୍ନୀ ମେଲାନିଆ ଏବଂ ପିଲାଙ୍କ ସହିତ ସୋମବାର 3-ଦିନିଆ ଗସ୍ତରେ ଆସିଛନ୍ତି। ଏହି ଗସ୍ତକୁ ନେଇ ମଙ୍ଗଳବାର ଲଣ୍ଡନରେ ବଡ଼ ଧରଣର ବିରୋଧ ପ୍ରଦର୍ଶନ ହୋଇଥିବା ଆଶା କରାଯାଉଛି। ନମ୍ବର 18, ଭାରତ ସରକାରଙ୍କ ଦାବି ପରେ କଳାଧନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆଉ ଜଣେ ଭାରତୀୟଙ୍କ ନାମ ଉଜାଗର। ସ୍ୱିଜରଲ୍ୟାଣ୍ଡ ସ୍ୱିସ୍ ବ୍ୟାଙ୍କରେ ସନ୍ଦିଗ୍ଧ ସମ୍ପତ୍ତି ରଖିଥିବା ଭାରତୀୟ ଖାତାଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଭାରତ ସରକାର ସୂଚନା ଆଦାନ ପ୍ରଦାନ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। ଏହି ସମ୍ବନ୍ଧରେ ସ୍ୱିଜରଲ୍ୟାଣ୍ଡ ଅଧିକାରୀ ନୂତନ ସାର୍ବଜନୀନ ନୋଟିସ୍ ପୋତୁଲୁରି ରାଜ୍ୟ ମୋହନ
ରାଓଙ୍କ ନାମରେ ଜାରି କରିଛି। ଏହା ପୂର୍ବରୁ ଗତ ମାସରେ ଏମିତି 14 ଜଣଙ୍କ ବିଷୟରେ ସୂଚନା ଆଦାନ ପ୍ରଦାନ କରିବା ପୂର୍ବରୁ ସେମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଭାରତ ସରକାରଙ୍କୁ ତଥ୍ୟ ଦେବା ପୂର୍ବରୁ ଖାତାଧାରୀଙ୍କୁ ଶେଷ ଥର ପାଇଁ ନିଜର ରାୟ ରଖିବାକୁ ଏହି ନୋଟିସ୍ ଜାରି କରାଯାଇଥିଲା। ନମ୍ବର 19 ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦ ପାଇଁ 12 ଜଣ ଆଶାୟୀ ସାଂସଦ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଟେରିଜା ମେଙ୍କର ସ୍ଥାନ ନେବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ପ୍ରତିଭାଗୀଙ୍କ ସଂଖ୍ୟା 12ରେ ପହଞ୍ଚିଛି। ଏହି ଦୌଡ଼ରେ ମାର୍କ ହାର୍ପର ଦ୍ୱାଦଶ କନ୍ଜରଭେଟିଭ୍ ସାଂସଦ ଅଟନ୍ତି। ଡେଲି ଟେଲିଗ୍ରାଫ ଶୁକ୍ରବାର ଏହି ଖବର ପ୍ରକାଶ କରିଛି। ପୂର୍ବତନ ମୁଖ୍ୟ ସଚେତକ ହାର୍ପର ଗଣମାଧ୍ୟମକୁ ଆଲୋଚନା ବେଳେ କହିଛନ୍ତି ପୂର୍ବରୁ ତାଙ୍କ ପାଇଁ ସମ୍ଭାବନା କମ୍ ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଛି। ପ୍ରଧାନମନ୍ତ୍ରୀ ପାଇଁ ପ୍ରମୁଖ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ପୂର୍ବତନ ବିଦେଶ ମନ୍ତ୍ରୀ ଏବଂ ବ୍ରେକିଟ୍ ସମର୍ଥକ ବୋରିସ୍ ଜନ୍ସନ୍ ବୋଲି କୁହାଯାଉଛି। ନମ୍ବର 20 ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିର୍ବାଚନ। ଭାରତୀୟ ନିର୍ବାଚନରେ ଏଥର ବ୍ୟୟ ହୋଇଛି 60,000 କୋଟି। ନିକଟରେ ଶେଷ ହୋଇଥିବା ସାଧାରଣ ନିର୍ବାଚନ ହେଉଛି ଏପର୍ଯ୍ୟନ୍ତ ହୋଇଥିବା ସବୁଠାରୁ ମହଙ୍ଗା ନିର୍ବାଚନ। ସମଗ୍ର ବିଶ୍ୱରେ ମଧ୍ୟ ଏହା ସବୁଠାରୁ ମହଙ୍ଗା ନିର୍ବାଚନ ବୋଲି ଅଟକଳ କରାଯାଇଛି। ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ ନାମକ ସଂସ୍ଥା ପକ୍ଷରୁ କରାଯାଇଥିବା ଅଟକଳ ଅନୁସାରେ ଗତ ନିର୍ବାଚନରେ ପ୍ରାୟ 60,000 କୋଟି ଟଙ୍କା ବ୍ୟୟ ହୋଇଛି। ଏହି ବ୍ୟୟରେ ସରକାରୀ ବ୍ୟୟ ଓ ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ କରାଯାଇଥିବା ବ୍ୟୟ ଅନ୍ୟତମ। ନମ୍ବର 21 81 ବିଧାନସଭା ଆସନରେ ଏକାକୀ ଲଢ଼ିବ ଜେଡିୟୁ। ବିହାରରେ ଜେଡିୟୁ ବିଜେପି ସହିତ ମିଶି ମେଣ୍ଟ ସରକାର ଚଳାଉଛି, ମାତ୍ର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଏ ଦୁଇ ଦଳ ମେଣ୍ଟ କରିନାହାନ୍ତି। ଏଣୁ ଜେଡିୟୁ ସମସ୍ତ 81 ବିଧାନସଭା ଆସନରେ ଏକାକୀ ଲଢ଼ିବା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏକଥା ଝାଡ଼ଖଣ୍ଡର ଜେଡିୟୁ ପ୍ରଦେଶ ଅଧ୍ୟକ୍ଷ ସାଲଖାନ ମୁର୍ମୁ କହିଛନ୍ତି। ତେବେ ଏଠାରେ କୌଣସି ରାଜନୈତିକ ଦଳ ସହ ମେଣ୍ଟ ହେବ କି ନା ସେଥିନେଇ ଜେଡିୟୁ ଅଧିକ ନୀତିଶ କୁମାର ନିଷ୍ପତ୍ତି ନେବେ ବୋଲି ସାଲଖାନ ମୁର୍ମୁ କହିଛନ୍ତି। ଏଥର ଇକୋ ଫ୍ରେଣ୍ଡଲି ଯୋଗ ପାଳିବେ ମୋଦି ସରକାର। ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଯୋଗରେ ହରିତ କ୍ରାନ୍ତି ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥର ମୋଦି ସରକାର ଇକୋ ଫ୍ରେଣ୍ଡଲି ଯୋଗ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଜୁନ୍ 21 ତାରିଖରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ରବର ଓ ପ୍ଲାଷ୍ଟିକ ମୁକ୍ତ ଯୋଗ ଦେଖିବାକୁ ମିଳିବ। ଯୋଗାସନ ବ୍ୟବହାର କରାଯାଇଥିବା ରବର ସ୍ଥାନରେ ସୂତା କପଡ଼ା ପ୍ରସ୍ତୁତ କରାଯିବ। ସେହିପରି ପ୍ଲାଷ୍ଟିକରେ ନିର୍ମିତ ଯୋଗ ସାମଗ୍ରୀ ମଧ୍ୟ ଏଥର ବର୍ଜନ କରାଯିବ। ସେହିପରି ଯୋଗ କରିବାକୁ ବେଶଭୂଷାରେ ଭାରତୀୟ ପରିଚୟ ରହିବ, ସେଥିପାଇଁ ଖଦୀରେ ପ୍ରସ୍ତୁତ ହୋଇଥିବା ପୋଷାକ ବଣ୍ଟନ କରାଯିବ। ଏସବୁ ପ୍ରସ୍ତୁତ କରିବାକୁ ଟେଣ୍ଡର ମଧ୍ୟ ଜାରି କରାଯାଇଛି। ନମ୍ବର 23 ବାଚସ୍ପତି ପଦ ଦୌଡ଼ରେ ମେନକା ରାଧାମୋହନ। ଲୋକସଭା ବଜେଟ୍ ଅଧିବେଶନ ଆସନ୍ତା 17 ତାରିଖରୁ ଆରମ୍ଭ ହେବ। 19 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ବିଜେପିର ସଂଖ୍ୟାଗରିଷ୍ଠତା ଥିବାରୁ ଏହି ଦଳ ପ୍ରାର୍ଥୀ ହିଁ ବାଚସ୍ପତି ହେବେ। ଏଥିପାଇଁ ଅନେକ ଏମ୍ପିମାନଙ୍କ ନାମ ଚର୍ଚ୍ଚା ହେଉଛି, ବିଶେଷ କରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ, ରାଧାମୋହନ ସିଂହ ଏବଂ ବୀରେନ୍ଦ୍ର କୁମାରଙ୍କ ଭଳି ନେତାଙ୍କ ନାମ ଅଧିକ ଶୁଣାଯାଉଛି। ଏତଦ୍ବ୍ୟତୀତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଏସ୍ ଅଲୁୱାଲିଙ୍କୁ ଏହି ଚୌକିରେ ବସାଇବା ସମ୍ପର୍କରେ ଆଲୋଚନା ହେଉଛି। ତେବେ ଦୌଡ଼ର ସବୁଠୁ ଆଗରେ ଅଛନ୍ତି ମେନକା। ବର୍ତ୍ତମାନ ଲୋକସଭାରେ ସେ ସବୁଠୁ ଅଭିଜ୍ଞ ଏମ୍ପି, ସେ 8 ଥର ଏମ୍ପି ହେଲେଣି। ତାଙ୍କୁ କାମଚଳା ବା ପ୍ରୋଟିମ୍ ସ୍ପକର କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 24 40,000 ଟପିଲା ସେନ୍ସେକ୍ସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ ମଙ୍ଗଳବାର ରେକର୍ଡ ସ୍ତରରେ ବନ୍ଦ ହୋଇଛି। ନିବେଶକମାନେ ବିପୁଳ ପରିମାଣରେ ସେୟାର କାରବାର ଯୋଗୁଁ ପ୍ରଥମ ଥର ପାଇଁ ସେନ୍ସେକ୍ସ 40,000 ପଏଣ୍ଟ ଉପରେ ବନ୍ଦ ହୋଇଛି। ମଙ୍ଗଳବାର ସେନ୍ସେକ୍ସ 533 ପଏଣ୍ଟ ବୃଦ୍ଧି ସହ 40,267 ପଏଣ୍ଟରେ ବନ୍ଦ ହୋଇଛି। ମୋଦି ସରକାର 2014 ଶାସନଭାର ଗ୍ରହଣ କରିବା ପରେ ସେନ୍ସେକ୍ସ 25,000 ପଏଣ୍ଟ ପାଖାପାଖି ଥିଲା। ସେ ଦ୍ୱିତୀୟ ସ୍ତର ପାଳିରେ ଆରମ୍ଭ କରିବାର କିଛି ଦିନ ହୋଇନଥିବା ବେଳେ ସେନ୍ସେକ୍ସ 15,000 ପଏଣ୍ଟ ବୃଦ୍ଧି ପାଇ 40,000 ସ୍ତର ଅତିକ୍ରମ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ହେବାର ଦିନଠାରୁ ନିବେଶକମାନେ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯିବା ଆଶଙ୍କା କରି ନିବେଶକମାନେ ଭଲ ରିଟର୍ନ ଆଶାରେ ସେୟାର କିଣା ବିକା ଜାରି ରଖିଛନ୍ତି। ନମ୍ବର 25 ରିଜର୍ଭ ବ୍ୟାଙ୍କର ଚିନ୍ତା ବଢ଼ାଇବ ଟଙ୍କା ମୂଲ୍ୟ। ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପୁଳ ବିଜୟ ପରେ ଡଲାର ଓ ଅନ୍ୟାନ୍ୟ ବୈଦେଶିକ ମୁଦ୍ରା ତୁଳନାରେ ଟଙ୍କା ବେଶ୍ ସୁଦୃଢ଼ ହେବାର ଲାଗିଛି। ଏହା ଏସିଆର ସର୍ବାଧିକ ଭଲ ପ୍ରଦର୍ଶନ କରୁଥିବା ବିନିମୟ ମୁଦ୍ରା ହୋଇପାରିଛି। ଟଙ୍କାର ଏଭଳି ସୁଦୃଢ଼ ସ୍ଥିତିକୁ ନେଇ ବିଭିନ୍ନ ମହଲ ଖୁସି ବ୍ୟକ୍ତ କରିଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ କିନ୍ତୁ ଚିନ୍ତିତ ହୋଇପଡ଼ିଲେଣି। ଟଙ୍କା ମୂଲ୍ୟର ଉନ୍ନତିର ଖରାପ ଦିଗଟି ହେଉଛି ରପ୍ତାନୀ ବଜାରରେ ଭାରତ ନିଜର ଆକର୍ଷଣ ହରାଇବ। ନମ୍ବର 26 ନବୀନଙ୍କ ଆଉ ଏକ ଚକମା। ମନ୍ତ୍ରୀଙ୍କୁ ମାଗିଲେ ମାସିକିଆ ରିପୋର୍ଟ। ପଞ୍ଚମପାଳି ସରକାର ଗଠନର 5 ଦିନ ନ ପୂରୁଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ଚକମା ଦେଖାଇଛନ୍ତି। ଅତିକମ୍ରେ ମାସକୁ 4 ଦିନ ଜିଲ୍ଲା ଗସ୍ତରେ ଯିବା ପାଇଁ ନବୀନ 2015 ଅକ୍ଟୋବର ମାସରେ ଦେଇଥିବା ନିର୍ଦ୍ଦେଶକୁ ତାଙ୍କର ମନ୍ତ୍ରୀମାନେ ଫୁରେ ଉଡ଼ାଇ ଦେଇଥିବା ପରେ ଏବେ ପରିବର୍ତ୍ତନ ଢଙ୍ଗରେ ସେହି ଫର୍ମୁଲାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ପ୍ରେସ୍ ରିଲିଜ୍ ଅନୁସାରେ ଦଳୀୟ ଇସ୍ତାହାରରେ ପ୍ରସ୍ତାବଗୁଡ଼ିକୁ ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ ଭାବେ କାର୍ଯ୍ୟକାରୀ କରିବା ଦିଗରେ ମନ୍ତ୍ରୀମାନେ କ'ଣ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ପ୍ରତି ମାସ 7 ତାରିଖ ପୂର୍ବରୁ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀମାନଙ୍କୁ ପ୍ରତି ମାସରେ ଏଭଳି ରିପୋର୍ଟ ଦେବାକୁ ପଡ଼ିବ। ନମ୍ବର 27 ମ୍ୟାଚ୍ ପୂର୍ବରୁ କୋହଲିଙ୍କ ପ୍ରେସ୍ କନ୍ଫରେନ୍ସ ଆମେ କାହାକୁ ହାଲକାରେ ନେବୁ ନାହିଁ। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ବିରାଟ କୋହଲି କହିଛନ୍ତି ଯେ ଏହି ବିଶ୍ୱକପ୍ ତାଙ୍କ କ୍ୟାରିୟର୍ର ସବୁଠାରୁ କଠିନ ପରୀକ୍ଷା। ଦକ୍ଷିଣ ଆଫ୍ରିକା ଦଳ ନିଜ ସମୟରେ ସବୁଠାରୁ ବିପଦପୂର୍ଣ୍ଣ ଦଳ ପାଲଟିଥାଏ। ଆମେ କାହାକୁ ହାଲକାରେ ନେବୁ ନାହିଁ। ଆମକୁ ଆମର ଦମ୍ଭ ଉପରେ ଓ ଧ୍ୟାନକୁ ନିୟନ୍ତ୍ରଣ କରିବାର ଅଛି। ବିରାଟ କୋହଲି 2011 ବିଶ୍ୱକପ୍ ବିଜେତା ଦଳରେ ଥିଲେ, କିନ୍ତୁ 2019 ବିଶ୍ୱକପ୍ରେ ସେ ହେଉଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ।
ତେବେ ବିରାଟଙ୍କ ଚିନ୍ତା ଦୂର କରିବା ପାଇଁ ଦଳର କ୍ୟାପ୍ଟେନ୍ କୁଲ୍ର ମହେନ୍ଦ୍ର ସିଂ ଧୋନି ଅଛନ୍ତି। ତେବେ ବିଶ୍ୱକପ୍ ବିଜେତା ଭାବେ ବଡ଼ ଦାବିଦାର ବୋଲି କୁହାଯାଉଥିବା ଭାରତର ଅସଲ ପରୀକ୍ଷା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ନମ୍ବର 28 ପାକିସ୍ତାନକୁ ବଧେଇ ଜଣାଇ ଟ୍ରଲ୍ ହେଲେ ସାନିଆ ମିର୍ଜା। ବିଶ୍ୱକପ୍ରେ ପାକିସ୍ତାନ ଇଂଲଣ୍ଡକୁ ହରାଇ ଖାତା ଖୋଲିଛି। ଏହା ପୂର୍ବରୁ ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ନିକଟରୁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା, ଯାହାପରେ ପାକିସ୍ତାନ ଟିମ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ଇଂଲଣ୍ଡ ବିପକ୍ଷରେ ବିଜୟ ପରେ ପାକିସ୍ତାନକୁ ବେଶ୍ ପ୍ରଶଂସା କରାଯାଇଛି। କିଛି ପ୍ରଶଂସକ ଏହି ବିଜୟରେ ପାକିସ୍ତାନକୁ ପ୍ରଶଂସା କରିଛନ୍ତି ଏବଂ କିଛି ପ୍ରଶଂସକ ମଧ୍ୟ ବିଜୟରେ ଉତ୍ସବ ମଧ୍ୟ ମନାଇଛନ୍ତି। ଏଭଳି ସ୍ଥିତିରେ ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ପାକିସ୍ତାନ ଟିମ୍କୁ ଏହି ବିଜୟ ପାଇଁ ବଧାଇ ଜଣାଇଛନ୍ତି, କିନ୍ତୁ ତାଙ୍କ ବଧାଇ ଜଣାଇବା ପରେ ୟୁଜର୍ସ ତାଙ୍କୁ ଟ୍ରଲ୍ କରିବା ଆରମ୍ଭ କରିଦେଇଛନ୍ତି। ନମ୍ବର 29 ଜସ୍ପ୍ରୀତ ବୁମ୍ରାଙ୍କ ଡୋପ୍ ଟେଷ୍ଟ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପେସ୍ ବୋଲର ଜସ୍ପ୍ରୀତ ବୁମ୍ରାଙ୍କ ଡୋପ୍ ଟେଷ୍ଟ କରାଯାଇଛି। ୱାର୍ଲ୍ଡ ଆଣ୍ଟି ଡୋପିଂ ଏଜେନ୍ସି ବୁମ୍ରାଙ୍କ ଡୋପ୍ ଟେଷ୍ଟ କରିଛି। ସୋମବାର ରୋଜ୍ ବାଉଲ୍ଠାରେ ଭାରତୀୟ ଟିମ୍ର ଅଭ୍ୟାସ ସେସନ୍ ବେଳେ ବୁମ୍ରା ହିଁ ଡୋପ୍ ଟେଷ୍ଟ ଦେଇଥିଲେ। ବୁମ୍ରା ନିଜର ମୂତ୍ର ଓ ରକ୍ତ ପରୀକ୍ଷା ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ୱାଡାର ଅଧିକାରୀମାନେ ବୁମ୍ରାଙ୍କ ମୂତ୍ର ନମୁନା ନେଇଥିଲେ। ଏହାର 45 ମିନିଟ୍ ପରେ ବୁମ୍ରାଙ୍କ ରକ୍ତ ପରୀକ୍ଷଣ କରାଯାଇଥିଲା। ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଡୋପ୍ ଟେଷ୍ଟ ଏକ ପ୍ରଣାଳୀ, ତେଣୁ ଏଥିରେ ଚିନ୍ତିତ ହେବାର କୌଣସି କାରଣ ନାହିଁ। ନମ୍ବର 30 ଦକ୍ଷିଣ ଆଫ୍ରିକାକୁ ବଡ଼ ଝଟକା, ବିଶ୍ୱକପ୍ରୁ ବାଦ ପଡ଼ିଲେ ଡେଲ୍ ଷ୍ଟେନ୍। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ଲାଗିଛି ଝଟକା ପରେ ଝଟକା। ଲଗାତାର 2 ମ୍ୟାଚ୍ ହାରିବା ପରେ ଦଳର ବିଶିଷ୍ଟ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି। ଭାରତ ବିପକ୍ଷ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଡେଲ୍ ଷ୍ଟେନ୍ କାନ୍ଧରେ ଆଘାତ ଲାଗିବା କାରଣରୁ ପୁରା ବିଶ୍ୱକପ୍ ଖେଳିବେ ନାହିଁ। ଆଶା କରୁଛି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗୁଛି, ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଡେଲି ଆପଣମାନଙ୍କୁ ସକାଳେ ଟପ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।